ଶୁଣିବାକୁ କାହାକୁ ବା ଭଲ ନ ଲାଗେ, କିନ୍ତୁ ଆଜିର ଏଇ ବ୍ୟସ୍ତବହୁଳ ଜୀବନରେ କେହି ଏତେ ସମୟ ବାହାର କରି ଜେଜେମା ପାଖରେ ବସି କାହାଣୀଟିଏ ଶୁଣି ପାରୁନାହାନ୍ତି। କିନ୍ତୁ ଏଇ ଟେକ୍ନିକାଲ ଯୁଗରେ କିଛି ବି ଅସମ୍ଭବ ନୁହେଁ। ଗୋଟେ କ୍ଲିକରେ ଫୋନରେ ବହୁତ ସୁନ୍ଦର ସୁନ୍ଦର କାହାଣୀ ଆସିପାରୁଛି। ସେଥିପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ଆଣିଛୁ। ପର ଉପରେ ନୁହେଁ, ନିଜ ଉପରେ ଭରସା ରଖିବା ଜରୁରୀ। ଥରେ ବେଙ୍ଗମାନଙ୍କର ଏକ ଗୋଷ୍ଠୀ ଜଙ୍ଗଲରେ ପାଣି ଖୋଜୁଥିଲେ। ହଠାତ୍ ଗୋଷ୍ଠୀର ଦୁଇଟି ବେଙ୍ଗ ଏକ ଗଭୀର ଗର୍ତ୍ତରେ ପଡ଼ିଗଲେ। ଦଳର ଅନ୍ୟ ବେଙ୍ଗମାନେ ଗର୍ତ୍ତରେ ଥିବା ସାଙ୍ଗମାନଙ୍କ ପାଇଁ ବହୁତ ଚିନ୍ତିତ ହେଲେ। ଗର୍ତ୍ତଟି କେତେ ଗଭୀର ତାହା ଦେଖି ସେ ଦୁଇଟି ବେଙ୍ଗଙ୍କୁ କହିଥିଲେ ଯେ ଏହି ଗର୍ତ୍ତରୁ ଖସିଯିବାର କୌଣସି ଉପାୟ ନାହିଁ ଏବଂ ଚେଷ୍ଟା କରିବାର କୌଣସି ଅର୍ଥ ମଧ୍ୟ ନାହିଁ। ଦୁଇଟି ବେଙ୍ଗ ଗର୍ତ୍ତରୁ ଡେଇଁବାକୁ ଚେଷ୍ଟା କରୁଥିବାରୁ ଅନ୍ୟ ବେଙ୍ଗମାନେ ସେମାନଙ୍କୁ ନିରାଶ କରି ଚାଲିଥିଲେ। ଦୁହେଁ ଯେତେ ସମ୍ଭବ ଚେଷ୍ଟା କରନ୍ତି କିନ୍ତୁ ସଫଳ ହୋଇପାରିଲେ ନାହିଁ। ଶୀଘ୍ର ଦୁଇଟି ବେଙ୍ଗ ମଧ୍ୟରୁ ଗୋଟିଏ ବେଙ୍ଗ ସେ ବେଙ୍ଗମାନଙ୍କୁ ବିଶ୍ୱାସ କରିବା ଆରମ୍ଭ କରେ ଯେ ସେମାନେ କଦାପି ଗର୍ତ୍ତରୁ ରକ୍ଷା ପାଇପାରିବେ ନାହିଁ ଏବଂ ଚେଷ୍ଟା କରିବା ପରିତ୍ୟାଗ କରେ। ଶେଷରେ ସେହି ବେଙ୍ଗଟି ମରିଯାଏ। ହେଲେ ଦ୍ୱିତୀୟ ବେଙ୍ଗଟି ଚେଷ୍ଟା ଜାରି ରଖିଥାଏ ଏବଂ ଶେଷରେ ଗର୍ତ୍ତରୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ଉଚ୍ଚକୁ ଡେଇଁ ପଡ଼େ। ଅନ୍ୟ ବେଙ୍ଗମାନେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଓ ଦୁଇ ବେଙ୍ଗ ମଧ୍ୟରେ ପାର୍ଥକ୍ୟଟି ଏହା ଥିଲା, ଏହି ବେଙ୍ଗଟି ବଧିରା ଥିଲା। ଗୋଷ୍ଠୀର ନିରାଶା ଶୁଣି ପାରିନଥିଲା। ସେ ଭାବିଲା ସେମାନେ ତାକୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ସେ ଚେଷ୍ଟା ଜାରି ରଖି ନିଜେ ବଞ୍ଚି ପାରିଲା। ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ପର ଉପରେ ନୁହେଁ, ନିଜ ଉପରେ ଭରସା ରଖିବା ଜରୁରୀ ଅଟେ।